ଥରେ ଗୋଟିଏ ଚଢ଼େଇ ସମୁଦ୍ରରୁ ନିଜ ଥଣ୍ଟରେ ପାଣି କାଢ଼ୁଥିଲା। ସେତେବେଳେ ଗୋଟିଏ ପକ୍ଷୀ ତାକୁ ଦେଖିକି କହିଲା, ଇଏ ତୁ କ'ଣ କରୁଛୁ? ପକ୍ଷୀଟି କହିଲା, ଏ ସମୁଦ୍ର ମୋ ଛୁଆକୁ ବୁଡ଼େଇ ଦେଇଛି, ତେଣୁ ମୁଁ ତାକୁ ଶୁଖେଇ ଦେବି। ଅନ୍ୟ ପକ୍ଷୀଟି କହିଲା, ଆରେ ବନ୍ଧୁ, ତୁ ଏ ସମୁଦ୍ରକୁ କେମିତି ଶୁଖେଇବୁ? ତୁ ତ ବହୁତ ଛୋଟ ଅଟୁ, ତୋର ପୁରା ଜୀବନ ଲାଗିଯିବ ଏ ସମୁଦ୍ରକୁ ଶୁଖେଇବାକୁ। ଚଢ଼େଇଟି କହିଲା, ଦେବାର ଅଛି ତ ସାଥ ଦେ, ଉପଦେଶ ନୁହେଁ। ଏହିପରି ବହୁତ ପକ୍ଷୀ ଆସିଲେ ଏବଂ ସମସ୍ତେ ଜଣେ ଅନ୍ୟକୁ କହିଲେ, ଦେବାର ଅଛି ତ ସାଥ ଦିଅ, ଉପଦେଶ ନୁହେଁ। ଏହିପରି ହଜାର ହଜାର ପକ୍ଷୀ ସମୁଦ୍ରକୁ ଶୁଖେଇବା କାମରେ ଲାଗିଗଲେ। ଏହା ଦେଖି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ଦେବ ଯିବାକୁ ବାହାରିଲେ। ଭଗବାନ ବିଷ୍ଣୁ କହିଲେ, ତୁ ସେଠାକୁ ଗଲେ ମୋ କାର୍ଯ୍ୟ ଅଟକିଯିବ, ଆଉ ତୁମ ସମସ୍ତ ପକ୍ଷୀଙ୍କ ଦ୍ୱାରା ତ ସେ ସମୁଦ୍ର ଶୁଖିବ ନାହିଁ। ଗରୁଡ଼ ଦେବ କହିଲେ, ପ୍ରଭୁ, ଦେବାର ଅଛି ଯଦି ସାଥ ଦିଅନ୍ତୁ, ଉପଦେଶ ନୁହେଁ। ଏହା ଶୁଣି ଭଗବାନ ବିଷ୍ଣୁ ସମୁଦ୍ର ଶୁଖେଇବାକୁ ଆସିଲେ। ସମୁଦ୍ର ଭଗବାନ ବିଷ୍ଣୁଙ୍କୁ ଦେଖି ଡରିଗଲା ଓ ଚଢ଼େଇ ଛୁଆଟିକୁ ଫେରେଇ ଦେଲା। ଶିକ୍ଷା, ଜୀବନରେ କେବଳ ଉପଦେଶ ନୁହେଁ, ସାଥ ଦେବା ବି ଜରୁରୀ ଅଟେ। କାହିଁକି ନା ଏକତାରେ ବହୁତ ଶକ୍ତି ଅଛି। ସେ ଚଢ଼େଇଟି ଭଳି ନିଜ ସନ୍ତାନ ପାଇଁ ବଡ଼ରୁ ବଡ଼ ବିପଦ ସହିତ ଲଢ଼ି ଯାଉଥିବା ମା' ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।